ଆଜି ଗୋଟେ ମୁଁ ରେସିପି ସେୟାର କରିବି, ପନିର ଚିଲି କେମିତି ହେଉଛି। ମୁଁ ଛୋଟ ଛୋଟ ପିସ୍ କରିକି ପନିରକୁ ଫ୍ରାଏ କରିଦେଇଛି। ତାପରେ ଏଠି ମୁଁ ପିଆଜ, ସିମଲା ମିର୍ଚକୁ କାଟିକିରି ଏଠି ଫ୍ରାଏ କରୁଛି। ଏଠି ଅଦରକ, ରସୁଣ ପିଆଜ ବି ହେଇସାରିଛି। କ'ଣ କରିବା? ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ଟିକେ ତାକୁ ଫ୍ରାଏ କରିଦେବା ପେଷ୍ଟଟାକୁ। ଆମ ଫ୍ରାଏ ହେଇଯାଇଛି। ଆମର ସବୁ ସସ୍ ପକାଇଦେବା, chilli sauce, soya sauce, first tomato sauce ଟିକେ ଗୋଳେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର, କଲର୍ ଆସିବା ପାଇଁ ଟିକେ ଫୁଡ୍ କଲର୍। ଏବେ ଆମେ ପନିରକୁ ପକାଇଦେବା। ଏବେ ଆମର ପନିର ଚିଲି ରେଡି।